ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟେ ମୁଁ ୟୁନିକ୍ ଜିନିଷ ଦେଖେଇବି ଏକା ସାଙ୍ଗେ। ଆଜି ହଜାର ହଜାର ଆମ୍ବୁଲାନ୍ସ ଗୋଟେ ଜାଗାରେ, ଚାଲନ୍ତୁ ଦେଖାଉଛି କେମିତି ଦେଖାଯାଉଛି ଦୃଶ୍ୟଟି। ଏକ୍ସିଲେଣ୍ଟ ଦେଖାଯାଉଛି, ଦେଖିପାରୁଥିବେ ଜାମ୍ରେ କାହିଁକି। ଏଟା ଏତେ ଆମ୍ବୁଲାନ୍ସ ହେବାର କାରଣଟା କ'ଣ? ଏଟା ସବୁ ନୂଆ ଆସିଛି। ଓହୋ, ଏଟା ହେଲେ ବି ମିନିମମ୍ ହଜାର ଉପରକୁ ଥିବ ବୋଧେ। ସାଢ଼େ ତିନିଶହ, ସାଢ଼େ ତିନିଶହ ଆମ୍ବୁଲାନ୍ସ ଭାଇ, ସାଢ଼େ ତିନିଶହ ଆମ୍ବୁଲାନ୍ସ। ଦେଖିପାରୁଥିବେ କେତେ ଆମ୍ବୁଲାନ୍ସ, ସାଢ଼େ ତିନିଶହ ଆମ୍ବୁଲାନ୍ସ। ସିଆଡ଼କୁ ମୁଁ ଆହୁରି ଦେଖାଉଛି, ରୁହନ୍ତୁ ମୁଁ ଦେଖାଉଛି ଏମିତି ନେଇକିରି। ଦେଖିପାରୁଥିବେ କେତେ ଆମ୍ବୁଲାନ୍ସ, ମାନେ ଆଜି ସାଢ଼େ ତିନିଶହ ଆମ୍ବୁଲାନ୍ସ। ସେଟା ଭୁବନେଶ୍ୱରରେ ମୁଁ ଅଛି, ସିଆଡ଼େ ବି ଅଛି ଆହୁରି। ଆଜି ମୁଁ ଯେତିକି ଦୂର ପାରିବି କଭର କରିବି। ଏଟା ହସ୍ପିଟାଲଟା, ଏଇଟା ଉତ୍କଳ ହସ୍ପିଟାଲ ଲାଇନଟା। ହ୍ୟାଲୋ ହ୍ୟାଲୋ।